চামুলটা দে মা শক্তি দে দে মা ଆଜି ଗୋଟେ ନୂଆ ଘରାକ ଯୋଗେଇ ଦେ କଣ ହେଇଛି ବତ୍ସ କୁହ ବାବା ମୋ ଝିଅର ବାହାଘର ହେଇପାରୁନି ନା କଣ ଚାରୁ ଚାରୁ ସେଇଥିପାଇଁ ଏତେ ସରୁ ହଁ ହଁ ଝିଅର ରାଶି କଣ ବାବା କନ୍ୟା ଓ ପୁରା 1999 ମସିହା ବନ୍ୟା ବାବା ମୋର ଝିଅଟି ଭବିଷ୍ୟତରେ ଦେଖ ଜୀବନରେ ବହୁତ ଆଗକୁ ଯିବ ତାପରେ କୋଉଠି ଗୋଡ଼ ବିନ୍ଧିବ ବସି ପଡ଼ିବ ବାବା ଶାଶୁଘର ସେ ଭଲରେ ଚଳିବ ତ ବହୁତ ଭଲରେ ଚଳିବ ସେ ଯେଉଁଠିକି ବାହା ହେବ ତା ଶାଶୁ ଶ୍ୱଶୁରଙ୍କ ଗୋଡ଼ ଝିପି ଦବ ତାପରେ ତାଙ୍କ ତଣ୍ଟି ଝିପି ଦବ ଆଚ୍ଛା ସିଏ ବାବାଙ୍କ ପାଖକୁ ଯିବାକୁ ପଡିବ ଆଚ୍ଛା ହଉ ହଉ ବାବାଙ୍କ ଆଶ୍ରମ ଏଠୁ କେତେ ଦୂର ବାବାଙ୍କ ଆଶ୍ରମ ଏଠୁ ଅନେକ ଦୂର କେତେ କିଲୋମିଟର ହବ 7 କିଲୋମିଟର ଖଣ୍ଡେ ହବ ଆଉ ନବଲି ଶୋହିଣୀ ନକ୍ଷତ୍ରର ବାବା ଚାମୁଣ୍ଡା ବାହାରିଆରେ କାଳିଆ ନାଗ ବାହାରିଆ ହଉ ହଉ ତୁ ଥା ମୁଁ ଆସୁଛି ଶୁଦ୍ଧି ଦେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଡବଲ ଶୂନ୍ୟ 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 ଡବଲ ଶୂନ୍ୟ ଶୁଦ୍ଧି ଦେ ଆମେ ଶଳେ ତମକୁ କହିଥିଲି ଗୋଟେ ଭଲ ବିନ୍ ଦବା ପାଇଁ କି ବିନ୍ ଦେଇଥିଲ ଏବେ ଶଳା ମଝିରୁ ଖରାପ ହେଇଗଲା ସାପ ଗୋଡ଼େଇଲା କଣ ଲେଖା ହେଇଛି ପଢିନ କି କଣ ଲେଖା ହେଇଯିବେ ମେଡ୍ ଇନ୍ ଚାଇନା ଚାଇନା ଜିନିଷକୁ ଛି ବାବା ପ୍ରଣାମ ପ୍ରଣାମ ଶୂନ୍ୟ ଶୂନ୍ୟ ଡବଲ ଶୂନ୍ୟ କଣ ଦରକାର କହ ବାବା କଥା କଣ କି ମୁଁ ଶୁଣିବାକୁ ପାଇଲି ପୂର୍ବପୁରୁଷ ମାନେ ଦୀପାବଳି ଅମାବାସ୍ୟାରେ ଆସନ୍ତି କାଳେ ବୁଲିବା ଆମ ଘରେ ଟିକେ ଧନ ରତ୍ନ ସୁନା ରୂପା ଅଛି ତ ଯଦି ବୁଢା ବୁଢୀକି ଆମେ ଧରି ପକାନ୍ତେ ତାହେଲେ କାକାର ଟିକେ ଲକଡାଉନର ପଇସା କିଛି ହେଇଯାଆନ୍ତା ବୁଢା ବୁଢୀକି ଧରି ହବ କେତେ କେତେ ବଡ ବଡ କାର୍ଯ୍ୟ ସବୁ ମୋ ପାଖରେ ଅସମ୍ପୂର୍ଣ୍ଣ ହେଇନି ସବୁ ସମ୍ପୂର୍ଣ୍ଣ କରିଛି ଭୂତ ଭୂତ ଡରେଇବେ କି ମତେ ଡରନା ଭୂତ ପ୍ରେତ କିଛି କରିବେନି ବାବା ତତେ ଔଷଧ ଦବ କାଉଁରୀ କାଠି ଜଳାଯିବ ପିତୃପୁରୁଷ ଆସି ସାରିବା ପରେ ତୁ ତାଙ୍କୁ ଧମକ ଦେଖେଇବୁ ଅନ୍ଧାରରେ ଆସିଥିଲ ଯଦି ଆଲୁଅରେ ଯିବାକୁ ଚାହୁଁଛ ତାହେଲେ ସୁନା ରୂପା କୋଉଠି ଲୁଚେଇକି ରଖିଛ ମତେ ଦେଇଦିଅ ନହେଲେ କାଉଁରୀ କାଠି ଜଳେଇ ଅନ୍ଧାରରେ ପଛାଡୁ ଲଗେଇଦେବି ବମ୍ କାଉଁରୀ କାଠି ଜାଳିବିନି ବାଣ ଫୁଟେଇବି ବମ୍ ଫୁଟେଇବି ଗିଲି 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 ବୁଢା ବୁଢୀ ମାନେ ଧୋତି ପିନ୍ଧିଥିବେ ଖାଲି କୁତୁ କୁତୁ ହେବେ କୁତୁ କୁତୁ ବୁଢା ବୁଢୀ ଛାନିଆରେ ଦେଇଦେବେ ନ ବୋଲି ମାଲଟା ମତେ ଟିକେ ଛାଡି ଦିଅ ହଁ ନିଅ ଦିଅ ଏତିକି ରଖିଥାଅ ବୁଢା ବୁଢୀ ଧରା ପଇଲେ ଆହୁରି ଦେବି ତଳିବ ହଁ ଆସିଲି ବାବା ଶୂନ୍ୟ ଡବଲ ଶୂନ୍ୟ ଶୁଣ ଏଇ ଅମାବସ୍ୟା ରାତ୍ରିରେ କାକା ଘରକୁ ତମେ ଯିବ ତମେ ହେବ ଭୂତ ଆଉ ତା ଘରୁ କରିବ ସୁନା ଚୋରି ସେ କାକାଟାକୁ ମଧ୍ୟ ବର୍ବାଦ କରିଦେବ ବହୁତ ଧନ ରଖିଛି ତଳଟା ଫାଟିଯିବ ବାଣ ଫୁଟୁନି ବେ କାକା ଆଉ ଗୋଟେ ଫୁଟ ନାଇଁ ଆଉ ଫୁଟେଇ ହବନି ବୁଢା ବୁଢୀ ଆସିବା ସମୟ ହେଇଗଲାଣି ହେଲା ଟିକେ ଡାକିବା ବଡ ବଡୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯିବ କାଉଁରୀ କାଠି ଜାଳି ଦେବି ଅନ୍ଧାରେ ଆସିବ ଆଲୁଅରେ ଯିବ ବଡ ବଡୁଆ ମୁଁ ଟିକେ ତୁ କଣ ଜନ୍ମମାମୁଁ ଡାକୁଛୁ ନା କଣ ବୁଢା ବୁଢୀ ମାନେ ଆସିବ ତାଙ୍କୁ ଟିକେ ଜଗିକି ଆଣିବୁ ଭୂତ ଭାବିକି ଡରିବୁନି ଯା
ଭୂତ ହଁ ବାବା ଆସିକି ପହଞ୍ଚିଗଲୁ। ଶଳା ଭୂତଙ୍କର ବି ଫୋନ ଅଛି। ଶଳା ଚୋର ଆମକୁ ଭରତା ଶ୍ରୀଚକ୍ରଧାରୀ ସାଲେ ବେ କେବେ ଏଇ କେବେ ତମେ ଦିଟା ଆବେ ତମେ ଦିଟା କିଏ ବେ? ଆଜ୍ଞା ଚୋର ଚୋର କୁଆଡେ ଯାଉଥିଲ ଚୋରି କରିବା ପାଇଁ। ଚୋରି କରିବା ପାଇଁ? କାହା ଘରୁ କାକା ଘରୁ। କାକା ଘରକୁ ମୁଁ ବି ଯିବି ସାଙ୍ଗରେ କରିବା ବୁଝିଲ। ଏଇ ପୁରା ସାଇଲେଣ୍ଟ ହେଇକି ଯିବ। ଚୋର ଘରେ ଆଜି ହବରେ ଚୋରି କାକା ଆସିଗଲେ ପଢାପଢି ଆସିଗଲେ। ଏଇ ପକଉନୁ। ଏଇଟା ବରକନିଆ ନୁହଁ, ଏଇଟା ଭୂତ। ଓ ଭୂତ ବସ ବସ। ଏ ବୁଢା ବୁଢୀ ଅନ୍ଧାରରେ ଆସିଛ, ଆଲୁଅରେ ଯିବାର ଚାହୁଁଛ? ତାହେଲେ ଗୁପ୍ତଧନ କୋଉଠି ରଖିଛ ଟିକେ ଜଲ୍ଦି ଆଣ। ହଁ ଆଣିଲେ ତମେ ଆଲୁଅରେ ଯିବ, ନହେଲେ ତମେ ଅନ୍ଧାର ଯିବ। ହଁ ଗୋଟେ ସର୍ତ୍ତ, ଆଖି ବୁଝ। ବୁଝିବେ ଆଖିଟା ମୁଦି ମୁଦ। ଆଖି ବୁଝି ଦଉଛି ହେଲେ ଗୁପ୍ତଧନ ଦବ। ହଉ ବୁଢା ବୁଢୀ ଅନ୍ତର୍ଧାନ ହେଇଗଲେ କିରି? କଣ ଅନ୍ଧାର ଚାରିଆଡେ? ଘରଟା କଣ ଅନ୍ଧାର ହେଇଗଲା? କାକା ସବୁ ସରିଗଲା। ଘରେ ଆଉ କିଛି ନାହିଁ, ସବୁ କଳାକନା ବୁଲେଇ ଦେଇଛନ୍ତି। କଳାକନା ବୁଲେଇ ଦେଇଛନ୍ତି? କଳାକନା ବୁଲେଇ ଦେଇକି ଖଣ୍ଡେ କାଗଜ ଛାଡି ଦେଇକି ଯାଇଛନ୍ତି। ଆଉ କଣ କିଛି ଲେଖା ଯାଇଛି ନା କଣ? ପଢିଲୁ। ଲେଖା ହେଇଛି ହଇରେଶ କାକା ଆଗରୁ କେବେ ଭୂତ ଧରିଥିଲୁ? ଇଟି ତୋର ମଣିଷ ଭୂତ ବ୍ରାକେଟରେ ବାବା ପଟି ମାରିଦେଲା କିରେ? ମାରି ଦେଇଥିବ ବୋଧେ। କଳା ବୁଲେଇ ଦେଲ, ମାନିବାକୁ ପଡିବ। ତମ ଦିନକୁ ମାନିବାକୁ ପଡିବ ରେ। ବଢିଆ। ଏ ସେଇଟା କଣ କିରେ? ଚକୋଲେଟ ମୋ କାକା ଫୁଟିଥାନ୍ତା। ଚକୋଲେଟ ବମ୍। କାକା ଫୁଟେ ବୋଲି ଚକୋଲେଟ ବମ୍ ଆଣିଥିଲା। मेड इन चाइना। मेड इन चाइना? ସେ ଫିନ୍ ଥିଲା ଚାଇନା, ଏ ବମ୍ଟା ବି ଚାଇନା ଜିନିଷକୁ ଛି। କଣ ହେଲା କି ବାବା ନା? ଗାଁ ମାରିଦେଲା ଚାଇନା। बाबा सल्लैले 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 बाबा सल्लैले बाबा सल्लैले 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 बाबा सल्लैले